କୁଞ୍ଚାଲରୁ ଅଧିକ ବାଣ ଆସିଛି ଜଟଣୀରୁ ସେ ବାଣ ମରାଯାଉଛି ଏବଂ ରାବଣ ପୋଡ଼ି କରାଯାଉଛି। ଆମେ ପୂର୍ବରୁ ମଧ୍ୟ ଯେମିତି କହୁଥିଲି ଯେମିତି ଆମର ପରମ୍ପରା ରହିଛି ଆମ ଇତିହାସରେ ରହିଛି କି ରାବଣ ପୋଡ଼ିର ଯେଉଁ ପରମ୍ପରା ରହିଛି ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ମା ସୀତାଙ୍କୁ ଉଦ୍ଧାର କରି ଆଣିଥିଲେ ଏବଂ ସେବେଠାରୁ ହିଁ ରାବଣ ପୋଡ଼ିର ପରମ୍ପରା ରହିଛି। ମା ଦୁର୍ଗାଙ୍କର ଆରାଧନା କରାଯାଇଥିଲା ସେବେଠାରୁ ହିଁ ରାବଣ ପୋଡ଼ିର ପରମ୍ପରା ରହିଛି। ଚଳିତ ବର୍ଷ ଭୁବନେଶ୍ୱରର ପାଖାପାଖି 10 ସ୍ଥାନରେ ରାବଣ ପୋଡ଼ି ପାଇଁ ଅନୁମତି ମିଳିଥିଲା। ସେଥିମଧ୍ୟରୁ ନହର କଣ୍ଟାରେ ବର୍ତ୍ତମାନ ରାବଣ ପୋଡ଼ି ଆରମ୍ଭ ହୋଇଯାଇଛି। ଦୀର୍ଘ ଧରିକି ହେଉଛି 12 ବର୍ଷର ମଣ୍ଡପ, 12 ବର୍ଷ ମଣ୍ଡପ ଭିତରେ 10 ବର୍ଷ ଧରି ନହର କଣ୍ଟାରେ ରାବଣ ପୋଡ଼ି ପ୍ରତି ବର୍ଷ କରାଯାଏ। ଚଳିତ ବର୍ଷ ମଧ୍ୟ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ପାଖାପାଖି 52 ଫୁଟ ଉଚ୍ଚତାର ରହିଛି ରାବଣ ଏବଂ ତା ସହିତ ଗୋଟେ କ୍ୱିଣ୍ଟାଲରୁ ଉର୍ଦ୍ଧ ବାଣ ମଧ୍ୟ ଏଠାକୁ ଅଣାଯାଇଥିଲା ଏବଂ ଗୋଟେ କ୍ୱିଣ୍ଟାଲର ଯେଉଁ ବାଣ ରହିଛି ବିଭିନ୍ନ ଯେମିତି ଜଟଣୀରୁ ବାଣ ଆସିଥିଲା ସେ ବାଣ ଗୁଡ଼ିକ ବର୍ତ୍ତମାନ ମରାଯାଉଛି ଏବଂ ରାବଣ ପୋଡ଼ି କରାଯାଉଛି। ଅହେତୁକ ଭିଡ଼ ମଧ୍ୟ ରହିଛି ଏବଂ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ରାବଣ ପୋଡ଼ି ଦେଖିବା ପାଇଁ। ଅନ୍ୟପଟେ ଆମେ ଦେଖୁଛେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଦମକଳ ଟିମ୍ ସହିତ ପୋଲିସ ପ୍ରଶାସନ ଆଲର୍ଟ ହୋଇ ରହିଛି ଏବଂ ଚତୁର୍ପାର୍ଶ୍ୱରେ କିଭଳି ଭାବରେ କୌଣସି ଦୁର୍ଘଟଣା ନ ଘଟିବ ବା ଅଘଟଣ ନ ଘଟିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାଲି ରଖାଯାଇଛି, ପାଣି ଦମକଳ ପକ୍ଷରୁ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ପାଣି ରହିପାରିବ, ଦମକଳ ରହିପାରିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ରାବଣ ଦହନ ମଧ୍ୟ ହେଉଛି, ଆପଣ ଦେଖିପାରୁଥିବେ ଅନ୍ୟପଟେ ବାଣ ଆତସବାଜି ମଧ୍ୟ ହେଉଛି ଏବଂ ଲୋକମାନେ ବେଶ୍ ଉତ୍ସାହିତ ଅଛନ୍ତି। ଅନେକ ସମୟ ଧରି ଲୋକମାନେ ଅପେକ୍ଷା କରିଥିଲେ ରାବଣ ପୋଡ଼ି ଦେଖିବା ପାଇଁ ଏବଂ ଯେଭଳି ଭାବରେ ଦୁର୍ଗା ପୂଜା ଆସିଲେ ଲୋକମାନେ ବେଶ୍ ଉତ୍ସାହିତ ହୁଅନ୍ତି ଏବଂ ଆଜି ଯେହେତୁ ରାବଣ ପୋଡ଼ି ରହିଛି ଲୋକମାନେ ବେଶ୍ ଉତ୍ସାହିତ ଅଛନ୍ତି। କିଛି ମଧ୍ୟ ଆମେ ନେବା ଯେଉଁ ଲୋକମାନେ ଅଛନ୍ତି କେତେ ଉତ୍ସାହିତ ଅଛନ୍ତି ଏବଂ ରାବଣ ପୋଡ଼ି ଦେଖୁଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ଚିତ୍ର ଛୋଟ ଛୋଟ ପିଲାମାନଙ୍କ ସହିତ ବଡ଼ ପିଲା ଅନେକ ଲୋକ ଅଛନ୍ତି ଏବଂ ଯେଉଁମାନେ କି ବାଣ ମରା ଦେଖୁଛନ୍ତି ଏବଂ ଇଏ ଗୋଟେ ବହୁତ ସୁନ୍ଦର ଦୃଶ୍ୟ। ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯେହେତୁ ଆଜି ଇଏ ଦୀପାବଳିର ଯେମିତି ସେଲିବ୍ରେସନ୍ କରାଯାଏ ରାବଣ ପୋଡ଼ିକୁ ଠିକ୍ ସେମିତି ସେଲିବ୍ରେସନ୍ କରାଯାଉଛି କାରଣ ଇଏ ହେଉଛି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ସେଥିପାଇଁ ତ ଏହାକୁ ବିଜୟା ଦଶମୀ ଭାବରେ ପାଳନ କରାଯାଏ ଏବଂ ରାବଣ ପୋଡ଼ିର ଯେଉଁ ପରମ୍ପରା ରହିଛି ତାକୁ ସେଲିବ୍ରେସନ୍ କରାଯାଉଛି ସାରା ଦେଶରେ। ଯେତେବେଳେ ରାବଣ ପୋଡ଼ି କରାଯାଉଛି ଭୁବନେଶ୍ୱର କେମିତି ବା ପଛରେ ରହିବ, 10 ସ୍ଥାନ ପାଇଁ ପରମିସନ୍ ମିଳିଥିଲା ଏବଂ ବର୍ତ୍ତମାନ ଇଏ ହେଉଛି ଚିତ୍ର। ବର୍ତ୍ତମାନ ରାବଣ ପୋଡ଼ି ପାଖାପାଖି ସରିଛି ନହର କଣ୍ଟାରେ, କିନ୍ତୁ ବର୍ତ୍ତମାନ ଆତସବାଜି ଦେଖିବାକୁ ମିଳୁଛି ଏବଂ ଲୋକମାନେ ବେଶ୍ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ଭରି ରହିଛି କାରଣ ଯେତେବେଳେ ଆମେ ଅପେକ୍ଷା କରିଥାଉ ବର୍ଷ ତମାମ ସମସ୍ତେ ଅପେକ୍ଷା କରିଥାନ୍ତି ଦଶହରାକୁ ଏବଂ ଦଶହରାର ଆଜି ହେଉଛି ସେହି ପବିତ୍ର ଦିନ ବିଜୟା ଦଶମୀ। ବିଜୟା ଦଶମୀରେ ରାବଣ ପୋଡ଼ି ସହିତ ଆତସବାଜି ଏବଂ ଲୋକମାନଙ୍କୁ ବେଶ୍ ଉତ୍ସାହିତ କରୁଛି, ଲୋକମାନେ ବେଶ୍ ଉତ୍ସାହିତ ଅଛନ୍ତି ଏବଂ ନହରକଣ୍ଟା ପୂଜା କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ବାଣ ଫୁଟିବା ସମୟରେ ମଧ୍ୟ ଲୋକମାନଙ୍କ ଭିତରେ ଯଦି କହିବା 100 ମିଟରରୁ ଅଧିକ ଦୂରତା ଡିଷ୍ଟାନ୍ସ ଭିତରେ ରଖାଯାଇଛି। ଖୋଲା ପଡ଼ିଆରେ ବାଣ ଆତସବାଜି ଚାଲିଛି ଏବଂ ଯେଉଁ ଲୋକମାନେ ଦେଖୁଛନ୍ତି ବା ଦର୍ଶକମାନେ ରାବଣ ପୋଡ଼ି ଦେଖୁଛନ୍ତି ସେମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ସୁରକ୍ଷା ବଳୟ ଭିତରେ ସେମାନେ ଏହାର ମଜା ନେଉଛନ୍ତି। ଆପଣ ଏ ଉତ୍ସାହ ଦେଖି ଜାଣିପାରୁଥିବେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ରାବଣ ପୋଡ଼ି ବର୍ତ୍ତମାନ ସରିଛି, ବର୍ତ୍ତମାନ ଆତସବାଜିର ଆସର ଚାଲିଛି ଏବଂ ଯେଉଁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ବେଶ୍ ଉତ୍ସାହିତ ଅଛନ୍ତି, ବେଶ୍ ଖୁସି ଅଛନ୍ତି କାରଣ ଏତେ ଦିନ ଗୋଟେ ବର୍ଷର ଅପେକ୍ଷା ଥାଏ ଇଏ ଯେଉଁ ବିଜୟର ଉତ୍ସବ, ବାଣ ଫୁଟାଇ ବିଜୟର ଉତ୍ସବ ପାଳନ କରାଯାଉଛି ବର୍ତ୍ତମାନ ନହରକଣ୍ଟରେ। ମନ୍ଦାକିନୀ ଯେମିତି ଦୃଶ୍ୟ ଦେଖାଉଥିଲେ ବର୍ତ୍ତମାନ ଏହି ଆତସବାଜିକୁ ଦେଖିବା ପାଇଁ ଏବଂ ରାବଣ ଦହନ ଦେଖିବା ପାଇଁ ଅସଂଖ୍ୟ ଲୋକଙ୍କର ସେଠାରେ ଭିଡ଼ ଜମିଛି। ସମସ୍ତେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି, ବେଶ୍ ଖୁସି ଅଛନ୍ତି। ଆପଣ ନଜର ରଖନ୍ତୁ ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।